Hello friend, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କେନ୍ଦ୍ରାପଡ଼ାର ଫେମସ୍ ରସାବଳୀର ରେସିପି, ଯେଉଁଟା ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଥାଏ ଖାଇବାକୁ। ତ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁଇଟ୍ ରେସିପି। ଗୋଟେ ଜାଗାରେ ଏଠି ମୁଁ 1 ଲିଟର କ୍ଷୀର ବସେଇଛି, ଆଉ ତାକୁ ମୁଁ ଭଲ ଭାବରେ ଫୁଟେଇବି କ୍ଷୀରଟାକୁ। ଫାଷ୍ଟ କ୍ଷୀରଟା ଅଳ୍ପ ଫୁଟି ଆସିଲେ ସେଥିରେ ମୁଁ ଚିନି ପକେଇ ଦେବି। ଏବେ ଏଠି କ୍ଷୀରଟା ଫୁଟି ଆସିଲାଣି, ଏବେ ସେଥିରେ ମୁଁ ଚିନି ଆଡ଼୍ କରୁଛି। ଆପଣମାନେ ଆପଣମାନଙ୍କ ମିଠା ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଏବେ କ୍ଷୀରଟାକୁ ଗୋଳେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତା ଭିତରେ କ୍ଷୀରଟା ଫୁଟିକି ପୁରା ହିଁ ଅଧା ହେଇଯିବ। ମଝିରେ ସେଥିରେ ଅଳ୍ପ ଅଳେଇଚ ଗୁଣ୍ଡ ପକାଇଦେବା, ଯାହାଫଳରେ ତା'ର ବାସ୍ନା ବହୁତ ହିଁ ବଢ଼ିଆ ଆସିବ ଆଉ ରସାବଳି ଖାଇବାକୁ ବି ବହୁତ ହିଁ ବଢ଼ିଆ ଲାଗିବ। ଏବେ ଏଠି ଆମ କ୍ଷୀରଟା ଭଲ ଭାବରେ ଫୁଟି ଯାଇଛି। ତ ଏବେ ଏଠି ମୁଁ 200 ଗ୍ରାମ ଛେନା ନେଇଛି। ଏବେ ମୁଁ ଆକୁ ଭଲ ଭାବରେ ଚକୁଡ଼ି ଦେବି ପୁରା ହିଁ ଚିକଣ କରିକି। ଏବେ ମୁଁ ଆକୁ ଚକୁଡ଼ି ଦେଇଛି। ଏବେ ସେଥିରେ ମୁଁ 2 ଚାମଚ ଚିନି ପକାଉଛି ଆଉ 1 ଚାମଚ ଅଳେଇଚ ଗୁଣ୍ଡ ଦେଉଛି, ଆଉ ତା ସାଙ୍ଗକୁ ମୁଁ 1 କପ୍ ଅଟା ଦେଉଛି। ଏବେ ସବୁକୁ ଭଲ ଭାବରେ ଚକୁଡ଼ି ଦେଉଛି ଭଲସେ ଚିକଣ କରିକି। ଏବେ ଆକୁ ମୁଁ ଭଲ ଭାବରେ ଚକୁଡ଼ି ଦେଇଛି। ଏବେ ଗୋଟେ ପ୍ଲେଟ୍ ନେଇକି ତାର ଚାରି ପାଖରେ ଭଲ ଭାବରେ ଘିଅ ଲଗାଇଦେବା, ଯାହାଫଳରେ ଆମେ ଯେଉଁ ଛେନା ବରା ଗୁଡ଼ାକୁ ଗଢ଼ିକି ତା ସେଥିରେ ରଖିବା, ତ ସେ ତା ବଦଳରେ ସେଟା ତଳେ ଲାଗିବନି ପ୍ଲେଟ୍ରେ। ତ ଏବେ ଆମେ ଛୋଟ ଛୋଟ ଗୁଳା କରିକି ରସାବଳି ବନେଇ ନେବା। ଏହିପରି ଭାବରେ ସବୁ ରସାବଳିକୁ ଏହି ସେପ୍ରେ ବନେଇ ନେବା। ଏଠି ମୁଁ ସନଫ୍ଲାୱାର ତେଲ ନେଇଛି ଆଉ ତାକୁ ଭଲ ଭାବରେ ଗରମ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଛି। ତେଲଟା ଭଲ ଭାବରେ ଗରମ ହେଇସାରିଲା ପରେ ଯାଇକି ଆମେ ସେଥିରେ ରସାବଳି ଗୁଡ଼ାକୁ ପକାଇ ନେବା। ମନେ ରଖନ୍ତୁ, ଛାଣିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହିଁ ଲୋରେ ରଖିକି ଛାଣିବେ, ଯାହାଫଳରେ ରସାବଳିର ଭିତର ପୁରା ହିଁ ଭଲସେ ସିଝିଯିବ ଆଉ ସେଟା ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ ବି ହେବନି। ଏବେ ଏଠି ଦେଖନ୍ତୁ, ଆର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି, ଏ ବହୁତ ଭଲ ଭାବରେ ଫୁଲି ବି ଯାଉଛି। ଏବେ ଏଠି ରସାବଳିଟା ଭଲ ଭାବରେ ଛାଣି ହେଇସାରିଲାଣି, ଆକୁ ଆଉ ବେଶୀ ଛାଣିବେନି, ଇଏ ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଆକୁ ଆମେ ବାହାର କରିନେବା। ଏବେ ଆକୁ ବାହାର କରିକି ମୁଁ ଯେଉଁ କ୍ଷୀର ଫୁଟେଇକି ରଖିଥିଲି ସେ କ୍ଷୀରରେ ଆକୁ ଦେଇଦେବା। ଏବେ ଆକୁ କିଛି ସମୟ ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟିବା ପାଇଁ ଏମିତି ହିଁ ଛାଡ଼ିଦେବା। ଏବେ ଏଠି 3 ମିନିଟ୍ ଉପରେ ହେଇଯାଇଛି ଆଉ ରସାବଳିଟା ଭଲ ଭାବରେ ଫୁଟି ଆସିଲାଣି ଆଉ କ୍ଷୀରଟା ବି ରସାବଳି ଭିତରକୁ ଭଲସେ ସୋକ୍ ହେଇଯାଇଛି। ଏବେ ମୁଁ ତା ଉପରେ ଅଳ୍ପ ଅଳେଇଚ ଗୁଣ୍ଡ ପକାଇକି ଗ୍ୟାସ୍ ଅଫ୍ କରି ନେଉଛି। ତ ଏବେ ଆମର ଏଠି ସ୍ୱାଦିଷ୍ଟ ନରମ ରସାବଳି ତିଆରି ହେଇଯାଇଛି। ଆପଣମାନେ ଘରେ ଏମିତି ପ୍ରୋସେସ୍ରେ ବହୁତ ହିଁ କମ୍ ଟାଇମ୍ ଭିତରେ ବନେଇକି ଖାଇପାରିବେ, ଆର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ତ ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you.